ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୁରୁବାର ଆଉ ମୁଁ ଚାଲିଲି ମୋ କାମ ଷ୍ଟାର୍ଟ କରିବାକୁ। ଏଠି ମୁଁ ମୁଗ କିଛି ବତୁରେଇଥିଲି, ତ ତାକୁ ଗଜା କରିବା ପାଇଁ ଏମିତି ଧୋଇକି ବାନ୍ଧିକି ଛାଡ଼ି ଦେଇଛି। ଆଉ ରୋଷେଇରେ ଆଜି ବାସ୍ ସାଧା ସିଧା କୋବି ତରକାରୀ ଆଉ ଡାଲି କରିବି ଆଉ ଭାତ କରିବି। ଆଜି ଆଉ କିଛି ନାହିଁ, ଗୁରୁବାର ଅଛି। ପାମ୍ପଡ଼ ଟିକେ ଯଦି ଟାଇମ୍ ହେବ କରିଦେବି। ଆଉ ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ତ କୋବିଟାକୁ ମାନେ ମୁଁ ଏମିତି ତରକାରୀ କରେ, ଟିକେ ଆଗ ଝାଉଁଳେଇ ଦିଏ, ନହେଲେ ଡାଇରେକ୍ଟ ମସଲାରେ ପକାଇଲେ ବହୁତ ଲେଟ୍ ହୁଏ। ତ ମୁଁ ତାକୁ ଏଠି ଟିକେ ଝାଉଁଳେଇ ଦେବି, ତାପରେ କୋବିଟାକୁ ମସଲା ଦେଇକି କଷିବି। ଏଇଠି ପାଠ ପଢ଼ା ହେବ। ପାଠ ବି ପଢ଼େଇବି, ଘର ଧୁଆ ହବ, ସେଇଟା ବି। ହଁ, କାଲି ଏକ୍ଜାମ୍। ତୁ ବସିକି ଏଇଠି ପାଠ ପଢ଼େ, ବାବା ଗାଡ଼ି ଧୋଇବେ, ତୁ ଦେଖିବୁ। ହଁ, କ'ଣ ଗାଡ଼ି ଧୋଇଲଣି ଯେ ସକାଳୁ? ସେ ଗ୍ୟାରେଜ ଘରଟା ବି ମାରିଦିଅ, ଧୂଳି ହେଇଯାଉଛି। କାଲି ଯାଇକି ଆଦିବାସୀ ବେଶୀ ଧୂଳି ନା। ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ। ଇସ୍, ହସ ଖଣ୍ଡେ ପାଇଛନ୍ତି ଆଉ। ସମସ୍ତେ ଗାଡ଼ିରେ ବସି ପଡ଼ିବେ, ଧୋଇବ କ'ଣ ତୁ? ଆମେ ଧୋଇବୁ ନା କ'ଣ? ଗାଡ଼ି ବସିବୁ ଆମେ ନା ଆଉ ଧୋଇବୁ ନା କ'ଣ? ଧୋଇଲେ କ'ଣ ଅସୁବିଧା? ଧନ, କାଲି ମ୍ୟାଥ୍ ତମେ ପଢ଼ୁଛ, ମୋରାଲ? ମୋରାଲ ନୁହଁ, ଇଂଲିଶ। ଆଉ? ମୋର ଇଂଲିଶ ହେଇନି, ଆଉ ସବୁ ଫଟାଫଟ କରିଦେବି। ଆଉ ସବୁ ଫଟାଫଟ। ହଉ, ବେଷ୍ଟ ଅଫ୍ ଲକ୍। କାଲି ପାଇଁ ରେଡ଼ି ତ? ଆଜି ତ ସ୍କୁଲ ଛୁଟି, କର ମଜା। ହଁ, ମଜା ନୁହେଁ, ଆଜି ପାଠ ପଢ଼ିବୁ ଆଇରେ ବସିକି। ସ୍କୁଲ ଦେଇଛନ୍ତି, ପ୍ରିପେୟାର ହେବାକୁ ଛୁଟି ଦେଇଛନ୍ତି। 6:30 ହେଲାଣି, ମୋ କାମ ସରିନି। ଇଆଡ଼େ ୱାସିଂ ମେସିନ୍ରେ ପଡ଼ିଛି ଗଦେ ଲୁଗାପଟା, ଧୁଆ ହେବ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲି ରୋଷେଇ ଘରକୁ। ରୋଷେଇ ଜଲ୍ଦି ଜଲ୍ଦି ସାରିବାର ଅଛି। ବାବୁନର ସ୍କୁଲ ନାହିଁ, ତେଣୁ ମୋର ବି ସବୁ କାମ ଲେଟ୍। ତ କୋବିଟା ଖାଲି ଟିକେ କଷା ଭଳିଆ କରିଦେବି, ସେଥିପାଇଁ ମୁଁ ଏଠି ପିଆଜ ଭାଜିଦେଲି। ଆଉ ସେଥିରେ ପିଆଜ ଭାଜି ହେଇଗଲେ ମସଲା, ଆଜ୍ ୟୁଜୁଆଲ୍ ମୋର ଯାହା ବି ମସଲା, ମସଲା ପକାଇକି କୋବି କଷା କରିଦେବି। ଆଉ ସେପଟେ ପାମ୍ପଡ଼ଟା ଛାଣିବି। ତ ଏଇଠି ଯେଉଁ ପାମ୍ପଡ଼ଟା ମୁଁ ୟୁଜ୍ କରେ, ତ ସେଇଟା ଆମେ କିଣିକି ଆଣିଥିଲୁ ବ୍ରହ୍ମପୁର ପାମ୍ପଡ଼। ଆକ୍ଚୁଆଲି ଖାଇବାକୁ ବହୁତ ଟେଷ୍ଟି ସେ ପାମ୍ପଡ଼, କିନ୍ତୁ ପ୍ରୋବ୍ଲେମ୍ ଗୋଟେ ଯେ ରାଶି ପୁରା ହେଇଯାଉଛି, ତେଲ ସାରା ପୁରା ରାଶି। ଆଉ ସେ ତେଲଟା ବି ଦୁଇ ତିନି ଥର ଯଦି ପାମ୍ପଡ଼ ଛାଣିଦେବେ ଆପଣ, ସେଥିରେ ଆଉ କିଛି ବି ୟୁଜ୍ କରିପାରିବେନି। ପୁରା ଡଷ୍ଟ ହେଇଯାଉଛି, ତେଲଟା ବ୍ଲାକ୍ ହେଇଯାଉଛି, ତ ଭଲ ଲାଗୁନି। ସେଥିପାଇଁ ପାମ୍ପଡ଼ଟା ମୋତେ ଭଲ ଲାଗେନି, ମାନେ ଛାଣିଲେ ତେଲ ପୁରା ନଷ୍ଟ ହେଇଯାଉଛି। କିନ୍ତୁ ଯେହେତୁ ଟେଷ୍ଟ ଲାଗୁଛି ଆଉ କିଣିକି ଆଣିଥିଲି ହେରି, ତାକୁ ସାରିବାର ଅଛି। ଆଜି ଲାଷ୍ଟ ଥିଲା, ଆଜି ସରିଯିବ। ବାସ୍, ସେପଟେ ମୁଁ ତେଲ ଗରମ କରିକି ପାମ୍ପଡ଼ ଛାଣିଦେବି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ପାମ୍ପଡ଼ କିଏ ୟୁଜ୍ କରୁଥିବେ ତ ପ୍ଲିଜ୍ ମୋତେ କହିବେ, ମୋ ଭଳି ଆପଣ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ନା ନାଇଁ, ଆଉ କେମିତି କରୁଛନ୍ତି ଯେ ରାଶି ଯେମିତି ନ ଝଡ଼ୁଛି ତେଲ ସାରା, ନିହାତି ଭାବେ ମୋତେ ଜଣେଇବେ। ଆକ୍ଚୁଆଲି ମୋତେ ଭଲ ଲାଗେ ଶ୍ରୀରାମ ପାମ୍ପଡ଼। ସିଏ ସେସବୁରେ ଏମିତି ଡଷ୍ଟ ହୁଏନି ତେଲ କି ପାମ୍ପଡ଼ ବି ମାନେ ରାଶି ହୁଏନି। ଏଇଟା ଟିକେ ଭଲ ଲାଗିଲେ କ'ଣ ହେବ, ଏଇ ପ୍ରୋବ୍ଲେମ୍ ଯୋଗୁଁ ମୋତେ ବେଳେବେଳେ ଭାରି ବିରକ୍ତ ବି ଲାଗେ। ତ ଆପଣମାନେ ନିହାତି ମୋତେ ଜଣେଇବେ। ତ ମସଲା ଏଠି ହେଇ ଆସିଲାଣି ପ୍ରାୟ, ତ ମୁଁ ଏପଟେ କୋବି କଷା କରିଦେବି। ବାସ୍, ସେପଟେ ବାବୁନୁର ଆକ୍ଚୁଆଲି କାଲିଠୁ ଏକ୍ଜାମ୍ ଷ୍ଟାର୍ଟ। କାଲି ଫ୍ରାଇଡ଼େ, କାଲିଠୁ ଏକ୍ଜାମ୍ ଷ୍ଟାର୍ଟ। ସେଥିପାଇଁ ଆଜି ପ୍ରିପେୟାର ପାଇଁ ଏକ୍ଜାମ୍ ପୂର୍ବଦିନ ତା'ର ଛୁଟି ଥାଏ। ଆଉ ସିଏ ପୁରା ଆଈ ଘରେ ଆଜି ରହିବ ଆଉ ଯାହା ପ୍ରିପେୟାର ହେବ। ଆଉ ମୁଁ ତ ଅଫିସ୍ ଯିବି, ସିଏ ଯାହା ପ୍ରିପେୟାର ହେବ ଦିନ ଯାକ। ଆଉ ଛୋଟ ପିଲା, ଯାହା କରିବ। ଆଉ ତ ସେଥିପାଇଁ ତାକୁ ମୁଁ ବି କିଛି ପ୍ରେସର୍ ଦିଏନି। ମନକୁ ମନ ସେ ପାଠ ପଢ଼େ, ଭଲ ବି ପାଠ ପଢ଼େ ଆଉ ବହୁତ ଭଲ ମାର୍କ ବି ଆଣେ। ତା ଟିଚର୍ ବି ତା ଉପରେ ଖୁସି। ତ ଭଗବାନ କରନ୍ତୁ ସେମିତି ରହୁ ତା ଷ୍ଟାଣ୍ଡାର୍ଡ଼ ସବୁବେଳେ। ସେଥିପାଇଁ ସେ ସବୁବେଳେ ପୁରା ଓଭର କନଫିଡେଣ୍ଟ। ମୁଁ ସେଥିପାଇଁ ତାକୁ ଗାଳି କରେ, ମାନେ ଯାହା ବି କରୁଛୁ ଠିକ୍ ଠାକ୍ କରିବୁ, ଦେଖିକି କରିବୁ, ମୁଁ ଜଲ୍ଦି କରିଦେବି, ଏଇ ଇଏରେ ସିଏ ଭୁଲଭାଲ ବି ହେଇଯାଏ ତା'ର। ତ ଏଠି ହଉ, ତାକୁ ମୁଁ ଛାଡ଼ିଦେବି ତା ମାମୁଁ ଘରେ, ମୁଁ ମୋର ଅଫିସ୍ ଯିବି। ଆଉ ଆଉ ଏଠି ବି ହେଇଗଲାଣି, ତରକାରୀ ହେଇଗଲାଣି। ତ ତାକୁ ଘୋଡ଼େଇ ଦେବି, ଟିକେ କଷିକି ଘୋଡ଼େଇ ଦେବି, ତାପରେ ବାହାର କରିଦେବି। ଏଠି ଦେଖନ୍ତୁ, ତରକାରୀଟା ଏମିତି ହିଁ ହେଇଥିଲା। ଆଉ ଏଇଟା ବହୁତ ରୁଟି ଆଉ ଭାତ ସହିତ ବହୁତ ବଢ଼ିଆ ଲାଗିବ ଆଉ ଭଲ ବି ଲାଗୁଥିଲା। ତ ବାସ୍, ଲଞ୍ଚରେ ଏତିକି ଥିଲା। ଆଉ ଇଭିନିଂରେ ମୁଁ ଅଫିସରୁ ଆସିଲା ପରେ ମୋର ଗୋଟେ ପିଇସି ଆସିଥିଲେ, ପିଇସି ଆଉ ପିଇସିଙ୍କ ପୁଅ। ସିଏ ଆଣିଥିଲେ ମିଠା, ପୁରା ଫ୍ରେଶ୍ ଗୁଲାବଜାମୁନ ଥିଲା। ଧନ ପୁରା ଖାଇବାକୁ ରେଡ଼ି। ଖାଇପାରିବନି ଏଇଟା ବଡ଼। ରାତିରେ ଧନ ପାଇଁ କୋବିଟା ତାକୁ ଭଲ ଲାଗେ, ତ ତା ପାଇଁ ମୁଁ କୋବି ରଖିଥିଲି ଆଉ ଗୋଲାପଜାମୁନ ଆଉ ସନ୍ତୁଳା କରିଦେଇଥିଲି। ଧଡ଼ପଡ଼ରେ କରିଥିଲି, କାରଣ ଟିକେ ପଢ଼େଇବାର ଥିଲା ତାକୁ। ତ ଏଇଆକୁ ହିଁ ଆମେ ରାତିରେ ବି ଖାଇ ଦେଇଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ ମୋ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଜଣେଇବେ। Thank you.